ବିଜେଡିରେ ପାଣ୍ଡିଆନ ବିବାଦ, ଦଳ ଭିତରେ ତୀବ୍ର ହେଉଛି ପାଣ୍ଡିଆନ ବିରୋଧୀ ସ୍ୱର। ମାତ୍ର ବିଜେଡିର ସର୍ବେସର୍ବା କହୁଛନ୍ତି ପାଣ୍ଡିଆନ ବହୁତ ବଢ଼ିଆ। ନବୀନ କହିଲେ ପାଣ୍ଡିଆନ ଜଣେ ସଚ୍ଚୋଟ ଓ ଦକ୍ଷ ଅଫିସର, ସେ କିନ୍ତୁ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନବୀନଙ୍କ କାହିଁକି କ୍ଲିନ୍ ଚିଟ୍, ଯେତେବେଳେ ଦଳର ପରାଜୟ ପାଇଁ ଉପକୂଳର ଉପାନ୍ତ ସମସ୍ତେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। 5T ଓଡ଼ିଶାରେ ବିତର୍କିତ, ଟି ଫର୍ ତାମିଲ, ଟି ଫର୍ ଟାଉଟର, ଏହା ନିର୍ବାଚନ ପୂର୍ବରୁ ଥିଲା ବିରୋଧୀଙ୍କ ସ୍ୱର, କିନ୍ତୁ ବିଜେଡି ପାଣ୍ଡିଆନଙ୍କୁ କହୁଛି ଭିଲିଆନ। ଠିକ୍ ସେତେବେଳେ ନବୀନ ତାଙ୍କୁ କହୁଛନ୍ତି ହିରୋ, ଓଡ଼ିଶାର ଖଣି ପାଣି ଲୁଟ୍ର ମହାନାୟକ 5 ତାମିଲ। ନିର୍ବାଚନରେ ଶୋଚନୀୟ ପରାଜୟ ପଛର କାରଣ ପାଣ୍ଡିଆନଙ୍କ ପ୍ରୀତିକୁ ନେଇ ଉଠିଛି ପ୍ରଶ୍ନ। କଟା ଘାରେ ଚୂନ ମାରିଲେ କି ନବୀନ? ଦଳ ନେତାଙ୍କଠାରୁ ଭିନ୍ନ ନବୀନ କହିଛନ୍ତି ପାଣ୍ଡିଆନଙ୍କ ସଚ୍ଚୋଟତାକୁ ପ୍ରଶ୍ନ କରାଯାଇପାରିବ ନାହିଁ। ପରାଜୟ ପାଇଁ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ଅଫିସର ଭାବେ କାମ କରି ଅବସର ନେଇ ବିଜେଡିରେ ମିଶିଥିଲି। This is unfortunate. As an officer, he did excellent work in many fields in the last 10 years, helping with the cyclone, the 2 cyclones, and with the COVID-19 epidemic in our state. ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସାରା ଓଡ଼ିଶାରେ ଯିଏ ଏବେ ଏକ ନିନ୍ଦିତ ଚେହେରା, ଯାହା ପାଇଁ 2024ରେ ଶୋଚନୀୟ ପରାଜୟର ସ୍ୱାଦ ଚାଖିଲା 25 ବର୍ଷର ବିଜେଡି ସରକାର, ଯିଏ ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ଭାଷା, ସଂସ୍କୃତିକୁ ତଳି ତଳାନ୍ତ ପାଇଁ କରିଥିଲା ଷଡ଼ଯନ୍ତ୍ର, ଯାହାଙ୍କ ନାଁରେ ଓଡ଼ିଶାର ପାଣି, ଖଣି, ଟଙ୍କା ଲୁଟ୍ର ସାଂଘାତିକ ଅଭିଯୋଗ। ତଥାପି ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଅହେତୁକ ଦୁର୍ବଳତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।